ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ଲୋକ ଏବଂ ପାର୍ଟିର ସଂଗଠନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନୂଆପଡ଼ା ରିଟର୍ଣ୍ଣିଂ ଅଫିସର 72କୁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ପହଞ୍ଚିଥିଲେ ଓ ରିଟର୍ଣ୍ଣିଂ ଅଫିସର ସୁବାସ ରାଇତାଙ୍କୁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାରରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିକାଶକୁ ରାଜନୀତି ପ୍ରସଙ୍ଗ କରି ଖଡ଼ିଆଳ ଓ ନୂଆପଡ଼ା ବିଧାନସଭା ଆସନରେ ବିଜୟୀ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ଆଜି ଭାରତବର୍ଷରେ ଯେଉଁ ଆମର ନରେନ୍ଦ୍ର ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଭାରତବର୍ଷରେ ସାରା ଭାରତବର୍ଷରେ ବିଶେଷ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେଉଁ ପଛୁଆ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ କେମିତି ବିକାଶ ହେବ, ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା କେମିତି ସମସ୍ତଙ୍କୁ ପହଞ୍ଚିବ ସେ ବିଶ୍ୱାସ ନେଇକରି ସେ ଆଶା ନେଇକରି ବିକାଶର ମୁଦ୍ଦାକୁ ଆକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟି ଆକୁ ଯିବ। ଆଉ ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକରି ବିଜୁଳି ସଡ଼କ ପାଣିର ଯେଉଁ ଘୋର ସମସ୍ୟା ଥିଲା, ଖାଦ୍ୟାଭାବ ଥିଲା, ଅନାହାର ମୃତ୍ୟୁର କଥା ଥିଲା, ପିଲା ବିକ୍ରିର କଥା ଥିଲା, ସେ ସବୁ ସମସ୍ୟାର ସମାଧାନ କେମିତି ହେବ, ଜଳସେଚନର ସମାଧାନ ହେବ। ଆଜି 24 ବର୍ଷ ଧରିକରି ନବୀନ ସରକାର ଚଳିଥିବା ସରକାର ଜଳସେଚନର 35% ଜଳସେଚନ ସୁବିଧା କରିବାର ଯେଉଁ ଦୁହାଇ ଦେଇଥିଲେ ଆଜି ସେ ବିଫଳ ହୋଇଛନ୍ତି। ଆଉ ସେ ସରକାରକୁ ବିତାଡ଼ିତ କରିକି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ରାଜ୍ୟ ସରକାର ଗଠନ କରିବ ସେ ଆଶା ନେଇକରି ଭାରତୀୟ ଜନତା ପାର୍ଟି ଆଜି ଆମେ ନିର୍ବାଚନକୁ ରଣାଙ୍ଗନରେ ଓହ୍ଲାଇଛୁ। ନୂଆପଡ଼ାରୁ ଦେବେଶ ସୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।